ପତିଙ୍କର ସେବା ବ୍ୟତୀତ ଆମର ଲକ୍ଷ୍ମୀ ପୁରାଣ ମଧ୍ୟ କହୁଛି, ପତି ସେବା ବିନା ନାହିଁ ନାରୀଙ୍କର ଗତି। ଆଉ କୌଣସି ପୂଜା କରିବା ଦରକାର ନାହିଁ ଯଦି ସ୍ୱାମୀଙ୍କି ପୂଜା କରୁଛନ୍ତି। ସବୁଠାରୁ ବଡ଼ ଦେବତା। ଯଦି ଆମର ଦେବତାଙ୍କ ଭିତରକୁ ଯିବା, ମା ପାର୍ବତୀ ରାତି ପାହିଲେ ଭଗବାନ ଭୋଳା ମହେଶ୍ୱରଙ୍କୁ ପୂଜା କରୁଥିଲେ, କହିଲେ ପତି ପରମେଶ୍ୱର ଆୟ ନମଃ। ସେଇଠି ମୋହରଗଡ଼ର ଋଷି ଥିଲେ ଅତ୍ରି ଋଷି। ସେ ଅତ୍ରି ଋଷିଙ୍କର ପତ୍ନୀ ଥିଲେ ସତୀ ଅନୁସୟା। ସିଏ ରାତି ପାହିଲେ ଆଉ କିଛି ପୂଜା କରନ୍ତିନି। ଭଗବାନ କହିଲେ ଆମେ ଯେମିତି 100 ଠାକୁର ରଖିଛନ୍ତି, ତାଙ୍କର ସେୟା ନଥିଲା। ଜଣେ ଜୀବନ୍ତ ଭଗବାନ ଅଛି ମୋର ପତିଦେବ, ସେଇ ଭଗବାନଙ୍କୁ ଦୈନିକ ସିଏ ପୂଜା କରୁଥିଲେ। ରାତି ପାହିଲେ ତାଙ୍କରି ପାଖରେ ଫୁଲ ସବୁ ଦେଇକିରି ପତିଙ୍କି ଆରତି କରୁଥିଲେ। ଆଜ୍ଞା, ପତିକି ଯେତେବେଳେ ଆରତି କରୁଥିଲେ, ପତି ବି ଆଶୀର୍ବାଦ ଦଉଥିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ତୁମର ପତିବ୍ରତାର କୌଣସି ମାନେ କ'ଣ ଦେବି ତାର କଳନା ନାହିଁ, ଏତେ ପ୍ରତିବ୍ରତା ନାରୀ ତୁମେ। ସେଥିପାଇଁ ତାଙ୍କୁ ଅତ୍ରି ଋଷି କହିଲେ, ଏ ଯୁଗେ ଯୁଗେ ନା ଯେତେ ମହିୟସୀ ମହିଳାମାନେ ଅଛନ୍ତି, ନାରୀମାନେ ଅଛନ୍ତି, ପ୍ରତ୍ୟେକ ସତୀ ନାରୀ ତୁମରି ଗାଥା ଗାଇବ। କାହିଁକି ନା ତୁମେ ସତୀ ନାରୀ, ପତିବ୍ରତା ନାରୀ। କହିଲେ ସ୍ୱାମୀ ମୋର କ'ଣ? କହିଲେ ଆଜି ଗୋଟେ ଦିନ ଏମିତି ପୂଜା କଲେ, ସକାଳୁ ସ୍ୱାମୀ ଉଠି ସିଏ ତାଙ୍କର ଭଜନ କୀର୍ତ୍ତନ ସାରିକିରି ତପସ୍ୟା ସାରିକି ଯେତେବେଳେ ଯାଇ ବସି ଯାଇଛନ୍ତି, ଆରମ୍ଭ ହେଲା ଧୂପ ଦୀପ ଦେଇ ସ୍ୱାମୀକି ପୂଜା। ଆଜି ବହୁତ ଖୁସି ହେଇଗଲେ ଅତ୍ରି ଋଷି। କହିଲେ ଅନୁସୟେ, ଆଜି ତୁମେ ବର ମାଗ, ଯାହା ମାଗିବ ମୁଁ ଦେବି, ମୁଁ ତମ ପତି ସେବାରେ ବହୁତ ସନ୍ତୁଷ୍ଟ। ଆଜ୍ଞା, ଆଜିକାଲି ଆମେ ଯୋଉ ପତି ବା ପତ୍ନୀ, ପତିମାନେ ଯେତେବେଳେ ପତି ପତ୍ନୀଙ୍କ ପାଖରୁ ବାହାରେ ଥିବେ କହିବେ ଯା ଓହୋ ଟିକେ ଶାନ୍ତି। ଘରକୁ ଆଇଲେ କ'ଣ ନା ପତ୍ନୀ ପୁରା ସେବା କାହିଁ, ଏ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଟା କାହିଁ ଆସିନି, ସେଟା କାହିଁ ଆସିନି, ସବୁରେ ପଚାରିଲି, ସେବା ନାହିଁ। ଆଜ୍ଞା, ପତିମାନେ ବି ସେମିତି। ସେ ଅତ୍ରି ଋଷି ସେମିତି ପତି ଥିଲେ। ଇଏ ପତିକି ତମେ ଯେତେ ମୁଣ୍ଡିଆ ମାରିବ, ତାଙ୍କ ପାଟିରେ କଲପ। ଅଖଣ୍ଡ ସୌଭାଗ୍ୟବତୀ ବି ନିଜ ସ୍ତ୍ରୀ କି କହିବେନି। ଆକୁ ମାନେ ଆଶୀର୍ବାଦ ଟିକେ ଘରଣିକି ଦେବା ପାଇଁ ବି ଏତେ କଷ୍ଟ। ପଇସା ପତ୍ର ତ ଯାହା, କାହିଁକି ନା ବେକରେ ତ ଘଣ୍ଟି ପକେଇଛି, ବାଜିବ ତ, କିନ୍ତୁ ଆଶୀର୍ବାଦ ଦେବାରେ ଏତେ କଞ୍ଜୁସି କ'ଣ ପାଇଁ? ମୁଁ ବହୁତ ଜାଗାରେ ଆଜ୍ଞା ଦେଖେ, ସ୍ତ୍ରୀଟା ଯଦି ଆଜି ପୂଜା କରୁଛି କି ଯଜ୍ଞଟା କରୁଛି କି ତାର ବିବାହ ଆନିଭର୍ସରୀ ହେଲା, ଆଗେ କିଏ ଦେଖନ୍ତୁ ନ ଦେଖନ୍ତୁ ସ୍ୱାମୀକି ଟିକେ ପ୍ରଣାମ କରିଦ, ହଉ ଯା ଯା। କିଏ କାହିଁକି କ'ଣ ସ୍ତ୍ରୀ ତ ପ୍ରଣାମ କଲା, କ'ଣ ତମ ଆଶୀର୍ବାଦ ସରିଯାଉଛି? ଟିକେ ଭଲସେ ଆଶୀର୍ବାଦ ଦେଇ ଦଉନ, ଅଖଣ୍ଡ ସୌଭାଗ୍ୟବତୀ କି ନହେଲେ ଦୀର୍ଘାୟୁ ଭବ ବୋଲି କହିଦେଲେ କ'ଣ ଅସୁବିଧା ହେଉଛି? ଆରେ ଖାଲି ଦୀର୍ଘାୟୁ ହବ ତ କହିଲେ ଘରଣୀଟା ବଞ୍ଚିବ। ଆଜ୍ଞା। ଅଖଣ୍ଡ ସୌଭାଗ୍ୟବତୀ ହବ। ଆଚ୍ଛା ଆଚ୍ଛା। ହେଲା, ପାଚିଲା ବାଳାରେ ସିନ୍ଦୁର ନା ଯୋଉ କହନ୍ତି। ଆଜ୍ଞା। ଆଜିକାଲି ତ ଛୋଟ ଛୋଟ ବେଳୁ ପାଚି ଯାଉଛି, ଆଉ ସେତେବେଳେ ସିନା ବୁଢୀ ହେଲେ ପାଚୁଥିଲା। ନ ପାଚିଲେ ବି ଜାଣି ଶୁଣି କଲର କରିଦଉଛନ୍ତି ଟି। ହଁ, ଆରେ ନା, ଯଦି ସ୍ୱାମୀ ସ୍ତ୍ରୀ କି ଆଶୀର୍ବାଦ ଦବ, ସ୍ୱାମୀ ଅଟୋମେଟିକ ଦୀର୍ଘାୟୁ ହବ। ଅଖଣ୍ଡ ସୌଭାଗ୍ୟବତୀ କେମିତି ହବ? ଏଇ ତ ବଞ୍ଚିଲେ। ଆଜ୍ଞା ଆଜ୍ଞା। ସେଥିପାଇଁ ଆଜି ଅତ୍ରି ଋଷି କହୁଛନ୍ତି, ମୁଁ ଆଜି ତମକୁ ଆଶୀର୍ବାଦ ଦେବି, ମାଗ ତୁମେ, ବର ଦେବି ତମକୁ। ଅନୁସୟା କହୁଛନ୍ତି, ପ୍ରଭୁ, ହେ ପତିଦେବ, ହେ ପରମେଶ୍ୱର, ପତି ବା ପରମେଶ୍ୱର ଈଶ୍ୱରଙ୍କ ଠାରୁ ଆଉ ଟିକେ ଶ୍ରେଷ୍ଠ, ହେ ପରମେଶ୍ୱର, ମୁଁ ତ ସବୁ ସୁଖ ତମ ଠାରୁ ପାଇଛି, ଆଉ ତମଠାରୁ କ'ଣ ଚାହିଁବି? ମୋର କିଛି ଦରକାର ନାହିଁ, ଖାଲି ଏତିକି ଆଶୀର୍ବାଦ ଦିଅ, ସବୁବେଳେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କୌଣସି ନଜର ମୋଠେଇ ନ ଲାଗୁ, ମୁଁ ସେମିତି ପତିବ୍ରତା ସତୀ ହେଇକିରି ରହିବି। କହିଲେ ତଥାସ୍ତୁ, ତୁମେ ଅଖଣ୍ଡ ସୌଭାଗ୍ୟବତୀ ହୁଅ, ଏ ଜଗତରେ ପ୍ରତ୍ୟେକ ନାରୀ ତୁମରି ଗାଥା ଗାଆନ୍ତୁ। ଆମ ଭଳିଆ ସେ ସତୀ ଅନୁସୟା, ହୁଏତ ମୋ ମା ମାନଙ୍କୁ ଟିକେ କଷ୍ଟ ଲାଗିବ କି ଆଜିକାଲି ପିଲା ଯିଏ କହିବେ। ଆଜ୍ଞା, ସେତେବେଳ କଥା ଏଇନା କଥା ଭିତରେ ଡିଫରେନ୍ସ ଅଛି ଆଜ୍ଞା। ସେତେବେଳକୁ ନେଇକିରି ଏତେବେଳ, ସେତେବେଳେ ସୂର୍ଯ୍ୟ ଥିଲା, ଆଜି ବି ସୂର୍ଯ୍ୟ ଅଛି। ସେତେବେଳେ ବି ଦିନ ରାତି ହଉଥିଲା, ଆଜି ବି ଦିନ ରାତି ହଉଛି। ସେତେବେଳେ ମଣିଷଙ୍କର ଦିଟା ଗୋଡ଼ ଥିଲା, ଆଜି ବି ଦିଟା ଗୋଡ଼ ଅଛି। ସେତେବେଳେ ବି ସ୍ୱାମୀ ସ୍ତ୍ରୀ ଥିଲା, ଆଜି ବି ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ ଡିଫରେନ୍ସ କ'ଣ ନା ଆଜି ଟିକେ ସ୍ୱାମୀ ସ୍ତ୍ରୀ ଆଉ ପତି ପତ୍ନୀ ନାହାନ୍ତି, ଆଜି ହଜବ୍ୟାଣ୍ଡ ୱାଇଫ ହେଲା। ଖାଲି ଇଂଲିଶ ଟିକେ। ହଁ, ମିସ୍ ଆଉ ମିସେସ୍ ଆଜ୍ଞା। ଇଆଡ଼େ ଟିକେ ପଶି ଯାଇଛନ୍ତି। ଆଜ୍ଞା। ଇଂଲିଶଟା ବସିକି ମଝିରେ ହଇରାଣ କରିଦଉଛି ଆଉ। ଆଜିକାଲି ଯଦି ଆନିଭର୍ସରୀ ହେଲା, ଆଜ୍ଞା, ତମେ ଯଦି ହାର ଦେଇନ କି ମାଳ ଦେଇନ, ସଇଲା କଟିଂ ସେଦିନ, କି ବୁଲେଇ ନେଇନ। କିନ୍ତୁ ସେତେବେଳେ କ'ଣ ଥିଲା? ବିବାହ ବାର୍ଷିକ ହେଲା, ଆରେ ମୁଣ୍ଡରେ ଗୋଟେ ଫୁଲ ମାରିଲେ ବି ସେତିକି କାହିଁରେ କ'ଣ। ଠିକ ସେମିତି କହିଲେ, ହେ ପ୍ରତି ପରମେଶ୍ୱର, ମୁଁ ସବୁ ସୁଖ ପାଇଛି, ମୋର ଆଉ କିଛି ସୁଖ ଦରକାର ନାହିଁ। ଶାନ୍ତିରେ କାଳାତିପାତ କରୁଛନ୍ତି। କିନ୍ତୁ ଗୋଟିଏ ଦୁଃଖ ଥିଲା, କ'ଣ ନା ସନ୍ତାନ ନଥିଲା। ସନ୍ତାନଟିଏ ନାହିଁ, କିନ୍ତୁ ସେ ଦୁଃଖ କେତେବେଳେ ଭାବିନି। କାହିଁ ଏ ଜଗତରେ ସମସ୍ତେ ମୋର ସନ୍ତାନ, ଏ ଭାବନା ବି ମା ତାଙ୍କ ମନରେ ଥିଲା। ଏଇଠି କୁହାହେଇଛନ୍ତି, ଯେଉଁ ଘରେ ପତିବ୍ରତା ନାରୀଟିଏ ଥାଏ, ଗୃହରେ ମା ଲକ୍ଷ୍ମୀ ଦେବୀ ବାସ କରିଥାଏ। ସୀତାରାମ ସୀତାରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଅଭାବ ନଥାଏ ଗୃହେ, ନଥାଏ କଳହ, ଦେବତା ଅତିଥି ସର୍ବେ ହୋଇଥାନ୍ତି ପ୍ରିୟ। ସୀତାରାମ ସୀତାରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ମାନେ ଶାସ୍ତ୍ର କହୁଛି, ଯେଉଁ ଘରେ ପତିବ୍ରତା ନାରୀଟିଏ ଥାଏ, ସେ ଘରେ କୌଣସି ଅଭାବ ହବନି। ଆଜ୍ଞା, ସାଧାରଣତଃ ଝଗଡ଼ା ହେଲେ କହନ୍ତିନି, ତୁ ଅଲକ୍ଷଣୀଟା, ଆଇଲା ଦିନଟାରୁ ମୋ ଘରେ ପୁରା ଅଣ୍ଟୁନି। କହିଲେ ପତିବ୍ରତା ନାରୀ ଥିଲେ ଘରେ ଧନର ଅଭାବ ରହିବ ନାହିଁ, କଳହ ହବ ନାହିଁ, ଦେବତା ଅତିଥି ସେ ଘରେ ସନ୍ତୁଷ୍ଟ ହୁଅନ୍ତି। ଏତେ ଡିପୋଜିଟ୍ କରିଦେଇଥିଲେ ତପସ୍ୟା, ମାନେ ଏତେ ତାଙ୍କ ପାଖରେ ତପଶକ୍ତି ଥିଲା, କେବଳ ସ୍ୱାମୀକି ପୂଜା କରି, ଆଉ କିଛି ନଥିଲା। ସ୍ୱାମୀକି ପୂଜା କରିକି ଏତେ ସେ ତପଶକ୍ତି ଭରପୁର ଥିଲା, ସେ ଆଶ୍ରମକୁ ଯିଏ ବି ଯାଉଥିଲେ ସମସ୍ତଙ୍କ ମନ ପୁରା ସୁନ୍ଦର ହେଇଯାଉଥିଲା। ସେ ଆଶ୍ରମରେ ସୂର୍ଯ୍ୟର କିରଣ ମାନେ ତାତି ହଉନଥିଲା ଜୋରେ, ସୂର୍ଯ୍ୟ ବି ଶାନ୍ତ ଭାବରେ ଥିଲେ, ଚନ୍ଦ୍ର ବି ଶାନ୍ତ ଭାବରେ ଥିଲେ, ମୟୂର ଠାରୁ ଆରମ୍ଭ କରି ଯିଏ ଅଛନ୍ତି ଆଶ୍ରମବାସୀ ସମସ୍ତେ ଖୁସି ଥାଆନ୍ତି। କହିଲେ ପତିବ୍ରତା ଧର୍ମ ଯୋଗୁ ଅନୁସୟାଙ୍କର ଆଶ୍ରମ ବାତାବରଣ ଭାରି ମନୋହର। ସୀତାରାମ ସୀତାରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଚନ୍ଦ୍ର ସୂର୍ଯ୍ୟ ଦେବ ହୋଇଥାନ୍ତି ପ୍ରସନ୍ନ, ପଞ୍ଚମହାଭୂତ ପୁଣି ସନ୍ତୁଷ୍ଟ ଯେ ଜାଣ। ସୀତାରାମ ସୀତାରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ମାନେ ଚନ୍ଦ୍ର ସୂର୍ଯ୍ୟ ପଞ୍ଚମହାଭୂତ ସେମାନେ ମଧ୍ୟ ସେଠି ସନ୍ତୁଳିତ ଭାବରେ ଥାଆନ୍ତି, ସନ୍ତୁଷ୍ଟ ଥାଆନ୍ତି, ଏତେ ବଢ଼ିଆ କିରି। ଏ କଥା ଧୀରେ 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 ବାହାରକୁ ବାହାରକୁ କଥା ଚାଲିଛି ଯେ ସତୀ ଅନୁସୟା କେତେ ପତିବ୍ରତା, ତାଙ୍କର ପତିବ୍ରତା ଧର୍ମରେ ସେ ଆଶ୍ରମକୁ ସେ ବାନ୍ଧିକି ରଖିଛନ୍ତି, ଗୋଟିଏ ବଳୟ ତିଆରି କରିଦେଇଛନ୍ତି, ସେଇଠି କିଏ ଖରାପ ଭାବନା ନେଇ ଯାଇପାରିବନି। ଦିନେ ତିନି ଦେବୀ ଲକ୍ଷ୍ମୀ ସରସ୍ୱତୀ କାଳୀ ବା ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ବସିଛନ୍ତି ସ୍ୱର୍ଗପୁରରେ। ସେମାନେ କଥାବାର୍ତ୍ତା ହେଉଛନ୍ତି, ଆରେ ଆମେ ତ ଦେବତା, ଆମକୁ କିଏ ହରେଇ ପାରିବ ନା, ଆମଠାରୁ କ'ଣ କିଏ ଶ୍ରେଷ୍ଠ ଅଛନ୍ତି? ଏମିତି କଥାବାର୍ତ୍ତା ଭିତରେ ନାରଦ ଯାଇ ପହଞ୍ଚିଗଲେ। କହିଲେ, ନାରଦ କୁହ ନା, ଆମଠାରୁ ଶ୍ରେଷ୍ଠ କିଏ ଅଛି? ଦେବୀଙ୍କ ଭିତରେ ଆମେ ତ୍ରିଦେବୀ। ନାରଦ କହିଲେ, ହଁ ମା, ଏହା ସତ, କିନ୍ତୁ ମର୍ତ୍ତ୍ୟରେ ଜଣେ ମାନବୀ ଅଛନ୍ତି ଯାହାଙ୍କ ନାଁ ଅନୁସୟା, ଅତ୍ରି ଋଷିଙ୍କର ସିଏ ହେଉଛନ୍ତି ଧର୍ମପତ୍ନୀ। କହିଲେ ଏତେ ସୁନ୍ଦର ଯେ କୌଣସି ଅପ୍ସରା ବି ତା ପାଖରେ ଠିଆ ହେଇପାରିବନି, ଆଉ ଏତେ ପତିବ୍ରତା ଧର୍ମ ଅଛି, କ'ଣ କହିବି? କହିଲେ ଆଚ୍ଛା, କ'ଣ କହିଦେଲେ ହବ, କେମିତି ପରୀକ୍ଷା କରିବା? କହିଲେ ପରୀକ୍ଷା ଦାୟିତ୍ୱ ହେଉଛି ତ୍ରିଦେବଙ୍କର। ଆପଣ ତିନି ଜଣ ଯଦି ଚାହିଁବେ, ଆପଣମାନଙ୍କ ସ୍ୱାମୀକି ପଠେଇ ତାଙ୍କର ସତୀତ୍ୱକୁ ପରୀକ୍ଷା କରିକି ଆସିପାରିବେ। କହିଲେ ଆଚ୍ଛା। ଏ ତିନି ଜଣଙ୍କ ପାଖରେ ଟିକେ ନିଆଁ ବା ମଞ୍ଜି ବୁଣି ଦେଇ ନାରଦ ପଳେଇଗଲେ। ଏ ତିନି ଜଣ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ଯଦି ଆଉ ଜଣେ ସ୍ତ୍ରୀ ଲୋକକୁ କହିବ ସିଏ ବଢ଼ିଆ, ଏ ସହିପାରିବେନି। ସାଧାରଣତଃ ପ୍ରତ୍ୟେକ ସ୍ତ୍ରୀ ଲୋକର ଇଏ ହେଉଛି ଆଜ୍ଞା ଆଜ୍ଞା ମୂଳ ମଞ୍ଜି, ମାନେ କୌଣସି ଅନ୍ୟ ଗୋଟିଏ ସ୍ତ୍ରୀର ଭଲ ଗୁଣ ନିଜ ସ୍ତ୍ରୀ ଆଗରେ ଆସି ଆଗେ କେବେ କହିବେନି। କାହିଁକି ସହିପାରିବେନି ସେମାନେ? ଯଦି ଆଉ କାହାକୁ ଭଲ କହିଦେଲେ, ଭଲକୁ ଭଲ କହିବାଟା ଖରାପ ନୁହଁ, କିନ୍ତୁ କହିବେ ଦାଲ ମେ କୁଛ ହେଁ ତ କୁଛ, ଆଉ ସେମାନଙ୍କ ମନ ଭିତରେ ହବ। ତେଣୁ କିଛି ଆଜ୍ଞା କହିବେନି। କିନ୍ତୁ ତିନି ଦେବୀ କହିଲେ, ଆରେ ଏମିତି କିଏ ଆମଠାରୁ ରହିଗଲା? କହିଲେ ଯାଇକିରି ତିନି ଦେବତାଙ୍କୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, କହିଲେ ଯାଅ ସେ କିଏ ସତୀ ଅନୁସୟା ପରୀକ୍ଷା କରିକି ଆସ, ତା ସତୀତ୍ୱକୁ ଯା ଭାଙ୍ଗିକି ଆସ। ସହି ପାରିଲେନି ଆଉ। ହଁ, ତେଣୁ ତିନି ଦେବୀ ଯେମିତି କହିଲେ, ତିନି ଦେବତା ବି ସାଙ୍ଗ ସୁଙ୍ଗା ହେଇକିରି କହିଲେ ଚାଲ ଟିକେ ଦେଖି ଆସିବା, ପରୀକ୍ଷା ଟିକେ କରିକି ଆସିବା, ତା ସତୀତ୍ୱକୁ ନଷ୍ଟ କରିବା, ଆମ ଦେବୀ ମାନଙ୍କ ଠାରୁ ସିଏ କ'ଣ ଶ୍ରେଷ୍ଠ ହେଇଯିବ? ଆଇଲେ ତିନି ଦେବୀ। କେମିତି ଆସିବେ? କାଶୀ ବ୍ରାହ୍ମଣର ରୂପକୁ ତିନି ଜଣ ଯାକ ଧାରଣ କରିଦେଲେ। କହିଲେ ଆମେ କ'ଣ ଆଉ ଦେବତା ବେଶରେ ଯିବା? ତିନି ଜଣ ହେଇଗଲେ କାଶୀର ବ୍ରାହ୍ମଣ, ମୁଣ୍ଡରେ ଭିଡ଼ାଭିଡ଼ି କରି କାଶୀ ବ୍ରାହ୍ମଣ ଆସି ପହଞ୍ଚିଗଲେ କୋଉଠି ନା ଅତ୍ରି ଋଷିଙ୍କ ଆଶ୍ରମରେ। ଯେତେ ଆଶ୍ରମବାସୀ ଦେଖିଲେ, କହିଲେ କିଏ ଆପଣ, କୋଉଠିକି ଯାଇଛନ୍ତି? ନା ଆମେ କାଶୀର ବ୍ରାହ୍ମଣ, ଯାଉଛୁ ତପସ୍ୟା କରିବା ପାଇଁ, ଶୁଣିଲୁ ଏ ଆଶ୍ରମ ବିଷୟରେ ଟିକେ ଶୁଣିକିରି ଆସିଲୁ ଟିକେ ଦର୍ଶନ କରିବା ପାଇଁ। ନା ଅତ୍ରି ଋଷି ତ ବର୍ତ୍ତମାନ ତପସ୍ୟାରେ ଧ୍ୟାନରେ ବସିଛନ୍ତି, ଉଠି ପାରିବେ ନାହିଁ। ନା ନାଇଁ, ମା ଅନୁସୟାଙ୍କୁ ବି ଆମେ ଦେଖା କରିକିରି ପଳେଇବୁ। ନା ଚାଲନ୍ତୁ। ସେ ଡାକିକିରି ନେଇକିରି ଆସିଗଲେ। ଅନୁସୟାଙ୍କ ଦୁଆର ମୁହଁରେ ପହଞ୍ଚିକିରି କହିଲେ, ଆଜ୍ଞା କାଶୀରୁ ତିନି ଜଣ ତପସ୍ୱୀ ବ୍ରାହ୍ମଣ ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ଅନୁସୟା ଆଗରୁ ପ୍ରଣାମ କରିଦେଲେ, ଆଜ୍ଞା ସବୁ ତପସ୍ୱୀ ବ୍ରାହ୍ମଣ ମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଧନ୍ୟ ଧନ୍ୟ ହେଲି ମୁଁ, ମୋ ଦ୍ୱାରରେ ଆଜି ବ୍ରାହ୍ମଣ ପହଞ୍ଚିଛନ୍ତି, ପୁଣି ଯୋଉ ବ୍ରାହ୍ମଣ ତପସ୍ୱୀ, ମୁଁ ଖୁସି ହେଲି। କହିଲେ ହଁ ଆମେ ଯାଉଥିଲୁ ଏଇଠି, ଶୁଣିଲୁ କାଳେ ଆପଣଙ୍କ ଆଶ୍ରମକୁ ଯିଏ ଆସନ୍ତି ଖାଲି ଫେରି ଯାଆନ୍ତି ନାହିଁ, ଆପଣ ସମସ୍ତଙ୍କୁ ଭୋଜନ ପାଣି ଦିଅନ୍ତି। କହିଲେ ଆଜ୍ଞା ଏଇଟା ନିଶ୍ଚିତ, ଖାଲି ମଣିଷ ନାହିଁ, ଛୋଟ ପଶୁ ପକ୍ଷୀ ଯିଏ ବି ହେଲେ ସମସ୍ତଙ୍କ ପାଇଁ ଖାଦ୍ୟ ରହିଛି। କହିଲେ ଆଚ୍ଛା, ଆଉ ଆମ ପାଇଁ କିଛି ବ୍ୟବସ୍ଥା କରିପାରିବ? ନିଶ୍ଚିତ, ମୋ ଦୁଆର ମୁଖ ଆସିଛନ୍ତି, ମୁଁ କ'ଣ କେବେ ବି ଖାଲି ହାତରେ ପଠେଇବି ନାହିଁ। ଭୋଳା ମହେଶ୍ୱର କହିଲେ, କହିଲେ ଶୁଣନ୍ତୁ, ଆମେ ଆମର ଗୋଟିଏ ନିୟମ ଅଛି, ନିର୍ଦ୍ଧାରିତ ନିୟମ। କହିଲେ କ'ଣ? ନା ଆମେ କାହା ଘର ଜିନିଷ ଖାଉନୁ। କହିଲେ କ'ଣ? ନା ଆମେ ଯାହା ଆଣିକି ଆଇଛୁ ସେଇଆକୁ ଖାଇବୁ। କ'ଣ ଆଣିଛନ୍ତି? ନା ବାଟରୁ ଯାହା ଆସିଛନ୍ତି। କହିଲେ ଆମେ ତା ହାତରୁ ତ ଖାଇଲେ ସେ ରାନ୍ଧିକିରି ଖାଇବାକୁ ଦେଇଥିବ, ଆଉ କେମିତି ହବ? ଯାହା ଘାସ କୁଟା ଯାହା ପାଇଛନ୍ତି ନେଇକି ପଳେଇ ଆଇଛନ୍ତି। କହିଲେ ଆମେ ଯାହା ଆଣିଛୁ ସେଇଟା ରାନ୍ଧିଦେବ, ଆମେ ଛଞ୍ଚା ଆଣିକି ଆଇଛୁ, ତମେ ରାନ୍ଧିଦେବ ଆମେ ଖାଇବୁ। କହିଲେ ଚଳିବ। କହିଲେ ଯାହାକୁ ରୋଷେଇ କରିବ ନା ସେଥିରେ ଯେମିତି ନିଆଁ ବାଜିବ ନାହିଁ କି ପାଣି ଦବ ନାହିଁ, ସେମିତି ରୋଷେଇ କରିବ ଆମକୁ ଖାଇବାକୁ ଦବ। ଆଜ୍ଞା ନିଆଁ ବାଜିବନି, ପାଣି ବାଜିବନି, ଏ ରୋଷେଇ କେମିତି ହବ? ହଁ ସେଇଟା ତ ସତ, ସେ ପରୀକ୍ଷା କରିବାକୁ ଆଇଛନ୍ତି, କହୁଛନ୍ତି ସେ ପୁଣି କ'ଣ ପରୀକ୍ଷା କରିବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ନିଆଁରେ ବସିବନି, ତା ଦେହରେ ପାଣି ଦିଆହବନି, କରିକି ଦବ। ତାଙ୍କର ଚିନ୍ତନ ଅଛି, ଭଗବାନ ଆଇଛନ୍ତି ସତୀତ୍ୱ ପରୀକ୍ଷା କରିବା ପାଇଁ, କୋଉ ପଟେ ତ ତାକୁ ହଇରାଣ କରିବେ ନା। ଆଉ ଗୋଟିଏ କଥା ଅଛି। କହିଲେ କ'ଣ? ନା ଯେତେବେଳେ ଖାଇବାକୁ ଦବ ନା ତୁମେ ବିବସନା ହବ, ଅର୍ଥାତ୍ ବସ୍ତ୍ର ବିହୀନ ହେଇକି ଆମକୁ ଖାଇବାକୁ ଦବ। ସତୀ ଅନୁସୟାଙ୍କ ମୁଣ୍ଡକୁ ଟିକେ ଲାଗିଲାନି, ଆରେ ଏମିତି ବ୍ରାହ୍ମଣ ଆସିଛନ୍ତି ଜଣଙ୍କ ଠାରୁ ଖାଇବା ପାଇଁ, ପୁଣି ବିବସନା ହେଇକିରି ମୁଁ ଖାଇବାକୁ ଦେବି? ଭୋଳା ମହେଶ୍ୱର କହିଲେ ତାହେଲେ ଆମେ ପଳେଇବୁ ଯଦି ନଦବ। ସତୀ ଅନୁସୟାଙ୍କର ଏତେ ପତି ଭକ୍ତି, ମାନେ ପତିକି ପୂଜା କରିଥିଲେ, ଏତେ ଶକ୍ତି, ଟିକେ ଆଖି ବୁଝିଦେଲେ। କହିଲେ ଇଏ କିଏ? ଆଖି ବୁଝିଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହିଲେ ଆଚ୍ଛା, ଶକ୍ତି କେତେ ହେଇଗଲା ସ୍ୱାମୀକି ପୂଜା କରି। ଆମେ ତ ଏତେ ଘଣ୍ଟି ପିଟି ଏତେ ଠାକୁର ପାଖକୁ ଦୌଡ଼ୁଛୁ, କାହିଁ କିଛି, କିନ୍ତୁ ସେ ସ୍ୱାମୀକି ପୂଜା କରି। କହିଲେ ଆଚ୍ଛା, ତିନି ଦେବ ଆସିକିରି ଏହା କହୁଛନ୍ତି, ମୁଁ ଆଜ୍ଞା ରୋଷେଇ କରିକି ଦେବି। ପଳେଇ ଗଲେ, କିନ୍ତୁ ତା ପୂର୍ବରୁ ଟିକେ ସ୍ୱାମୀକି ପଚାରିବାକୁ ଗଲେ। ଯାଇକିରି କହିଲେ, ସ୍ୱାମୀ ବସିଛନ୍ତି ପତି ପରମେଶ୍ୱର ତପସ୍ୟାରେ, ଯାଇ କହିଲେ ପତି ପରମେଶ୍ୱର ଆୟ ନମ। ପରମେଶ୍ୱର କହିଲେ କୁଆଡ଼େ ଆଇଲ? ପରମେଶ୍ୱର ବି ଦେଖୁଛନ୍ତି କ'ଣ ହଉଛି ସବୁ ଘଟଣା। କହିଲେ ତ୍ରିଦେବ ଆସିଛନ୍ତି, ମତେ କହୁଛନ୍ତି ବିବସନା ହେଇ ତାଙ୍କୁ ଖାଇବାକୁ ଦେବି। ଋଷି ବୁଝେଇଦେଲେ, କହିଲେ ସବୁରି ପିତାମାତା ସେଇ ସମଗ୍ର ଜଗତ ତାଙ୍କରି ଠାରୁ ସୃଷ୍ଟି। ଆରେ ଯିଏ ପିତାମାତାଙ୍କ ଆଗରେ ସନ୍ତାନ ଲଙ୍ଗଳା ହେଲେ କ'ଣ ଭାସିବ? କିଛି ଅସୁବିଧା ନାହିଁ, ତାଙ୍କ ପାଖରେ ଲଜ୍ଜା କ'ଣ? ଯାଅ ତୁମେ ତାଙ୍କୁ ଖାଇବାକୁ ଦେଇଦିଅ। କହିଲେ ଠିକ୍ ଅଛି। ଆସିଲେ, ଭୋଜନ କରି ସାରିଲେ, ନେଇକିରି ଗଲେ ତାଙ୍କ ପାଖକୁ। ଯେତେବେଳେ ନେଇକିରି ଯାଇଛନ୍ତି, ତିନି ଦେବତା କହୁଛନ୍ତି, ଦେଖିବା କେମିତି ସେ ଆମକୁ ଖାଇବାକୁ ଦବ ବିବସନା ହେଇ। ଦେଖନ୍ତୁ ପତି ଭକ୍ତିରେ ବା ପତି ସେବାରେ କେତେ ଭକ୍ତି। ରୋଷେଇ କରିକି ଆଣିକି ଆସିଲେ, ଚାହିଁଦେଲେ, କହିଲେ ଏ ତିନି ଜଣ କେମିତି ଖାଇବେ? ଏତେ ବଡ଼ ବଡ଼ ଲୋକଙ୍କ ସାମ୍ନାରେ ମୁଁ ବସ୍ତ୍ର ଖୋଲିବି କେମିତି? ତାର ଗୋଟେ ମାଧ୍ୟମ ତିଆରି କର। ମୋର ଯଦି ତପସ୍ୟା ଅଛି, ମୋ ତପସ୍ୟା ମୋର ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀ ବ୍ୟତୀତ କୌଣସି ପର ପୁରୁଷକୁ ମୁଁ ଖରାପ ନଜରରେ ଦେଖି ନାହିଁ, ଯଦି ସେଇ ଶକ୍ତି ଅଛି, ଏ ତିନି ଜଣଙ୍କୁ ଉପଯୁକ୍ତ ବ୍ୟବସ୍ଥା କରିଦିଅନ୍ତୁ। ତିନି ଜଣ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲେ, ତିନିଟା କୁନି କୁନି ଛୁଆ ହେଇକିରି, ତିନିଟା କୁନି କୁନି ଛୁଆ ହେଇଗଲେ। ଏବେ କହିଲେ ଇଏ ଭାତ ତରକାରୀ ଆଉ ଖାଇବା ଦରକାର ନାହିଁ। ଏବେ ତାଙ୍କୁ ତାଙ୍କ ସ୍ତନରୁ କ୍ଷୀର ପାନ କରେଇଦେଲେ। କହିଲେ ତିନିଟା ଛୁଆ ବିବସନା ହେଇ ପିଇବେ ତ, ମା ତ ଛୁଆକୁ ଖାଇବାକୁ ଦେବ। ମୋର ସନ୍ତାନ ନଥିଲେ, ଆଜି ତିନି ପୁଅ ମୋ ପାଖରେ ପହଞ୍ଚେଇ ଦେଲେ ଭଗବାନ। ତିନି ପୁଅଙ୍କୁ ପିଇବାକୁ ଦେଇଦେଲେ, ତିନିଟା କରିକି ଶୁଆଇ ଦେଲେ, ଦୋଳିରେ ସାଙ୍ଗେ ସାଙ୍ଗେ ଝୁଲେଇଲେ। ଅତ୍ରି ଦେଖିଦେଲେ, ଋଷି ଆସି ପହଞ୍ଚିଗଲେ। ଏ ଅନୁସେ, ଇଏ କ'ଣ କଲା? ଆରେ ଜଗତ ପାଳକ ତିନି ଜଣ, ତାଙ୍କୁ ଆଣିକିରି ଏଇଠି ଏଡ଼ିକିରି ଛୁଆ କରିକିରି ଖେଳେଇଦେଲ ନା? ମୋର ଅବଶୋଷ ଥିଲା, ମୁଁ ମା ହେଇନଥିଲି, ଭଗବାନ ତିନିଟା ଛୁଆ ମୋତେ ଏକା ସାଙ୍ଗରେ ଦେଇଦେଲେ। ମୁଁ ସେ ମାତୃତ୍ୱର ଯୋଉ ମମତା, ଯୋଉ ସୁଖ ଆଜି ପାଇଗଲି। ପୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପୁଣି ତିନିଟା ବଢିଆ ବଢିଆ ପୁଅ ପାଇଛି, ଛାଡ଼ିବିନି। କହିଲେ ଆରେ ଜଗତ ପାଳନ କେମିତି ହେବ? ନା ସ୍ୱର୍ଗରେ ଥାଆନ୍ତୁ ନହେଲେ ମର୍ତ୍ତ୍ୟରେ ଥାଆନ୍ତୁ, ଜଗତ ପାଳନ କରିବା କଥା ମୋ ଘରେ ଶୋଇକିରି କରୁନାହାନ୍ତି, ଅସୁବିଧା କ'ଣ ଅଛି? ହେଲା, ସାଡ଼େ ଉପରେ ପଠେଇଥିଲେ, ଭାଳେଣି ପଡ଼ିଲା। କହିଲେ ଗଲେ କୁଆଡ଼େ ସ୍ୱାମୀ? ଖେଳ ରଚିଥିଲେ ସେଇମାନେ ରଚିଥିଲେ। ନାରଦଙ୍କୁ ଡାକିଲେ, ନାରଦ ଆସି ପହଞ୍ଚିଲେ। ନାରଦ, ତୁ ହଉଛୁ ନାଟର ଗୋବର୍ଦ୍ଧନ। ସ୍ୱାମୀ ଗଲେ। କହିଲେ ଯିଏ ତ ଅନୁସୟାର ସୁନ୍ଦର ରୂପ ଦେଖିକିରି ସେ ଭୋଳ ହେଇଯାଇଛନ୍ତି, ତିନି ଦେବ ଆସିପାରିଲେନି ଆଉ। ନା ଚାଲ ନେଇକି ଆମକୁ। ତିନି ଜଣ ଯାକ ଆସି ପହଞ୍ଚିଗଲେ। ଦେଖିଲେ, ଏ ଅନୁସୟା, ଛାଡ଼େ ଆମ ସ୍ୱାମୀମାନଙ୍କୁ। କହିଲେ କାହା ସ୍ୱାମୀ? ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାହିଁ ନାହିଁ, ଆସିନାହାନ୍ତି ତ। କହିଲେ ତୁ ସତୀ ଦେଖାଉଛୁ, ପତିବ୍ରତା ଦେଖାଉଛୁ, ପୁଣି ମିଛ କହୁଛୁ। କହିଲେ ମିଛ କାହିଁ କହିବି? ଆଉ କହିଲେ ଦେଖନ୍ତୁ, ଏ ଯୋଉ ତିନିଟା ପିଲା, ଇଏ କାଶୀର ତିନି ଜଣ ବ୍ରାହ୍ମଣ ଆସିଥିଲେ। ସେ ତିନି ଜଣ ବ୍ରାହ୍ମଣକୁ ସେମାନେ ମୋର ସତୀତ୍ୱକୁ ଆସିଥିଲେ ପରୀକ୍ଷା କରିବା ପାଇଁ। ମୋ ସତୀତ୍ୱର ଅନୁସାରେ ମୁଁ କହିଲି ଯଦି ମୁଁ ଅନ୍ୟ କୌଣସି ପୁରୁଷକୁ ସ୍ପର୍ଶ କରିନି, ସେମାନେ ବାଳକ ହେଇଗଲେ, ମୋର ପୁଅ ହେଇଗଲେ, ମୁଁ ତିନିଟା ପୁଅ ପାଇଛି। ଦେଖିଲେ, କହିଲେ ଏଇ ତ ଆମ ତିନି ଜଣଙ୍କର ତିନିଟା ସ୍ୱାମୀକି ତୁ ପୁଅ କରିଦେଇଛୁ। ନା ଆସନ୍ତୁ ମା, ଖାଇବେ କ'ଣ, ବସନ୍ତୁ। କହିଲେ ଆଉ ଏତେ କଥା କହନା ମ, ତେଲେଇକିରି ସ୍ୱାମୀମାନଙ୍କୁ ଏଇଠି ରଖିଦେଲୁ। କହିଲେ ଗୋଟେ କାମ କର, ତମ ତିନି ଜଣ ସ୍ୱାମୀକି ତମେ ନେଇଯାଅ। କହିଲେ ଛୁଆ ଗୁଡ଼ାଙ୍କୁ ନେବୁ, ତୁ ବଡ଼ କରିଦଉନୁ। ନା ମୁଁ ତ ସାମାନ୍ୟ ମାନବି, ତୁମେ ତ ଦେବୀ, ତୁମେ ତୁମର ସତୀତ୍ୱରେ ଆଙ୍କୁ ବଡ଼ କରିଦିଅ, ମୁଁ ଛୋଟ କରିଦେଇଛି, ତମେ ବଡ଼ କରିଦିଅ। ଭଲ ହେଲା। ଆଉ ତିନି ଜଣ ଯାକ ବାହାରିଲେ, କହିଲେ ଆମେ ଯାଉଛୁ ତାଙ୍କୁ ବଡ଼ କରିଦେବୁ। ଯେତେବେଳେ ଯାଇ ଧରିବାକୁ ଯାଇଛନ୍ତି, ହଁ ସତ୍ୟ ଅନୁସୟା କହିଲେ ରହିଯାଆନ୍ତୁ ରହିଯାଆନ୍ତୁ, ଯଦି ମା ପାର୍ବତୀ ତୁମେ ଯାହାକୁ ଧରୁଛ ସେ ଯଦି ବ୍ରହ୍ମା ହେଇଥିବେ, ଆପଣଙ୍କ ସତୀତ୍ୱ ଯିବ ନା ନାହିଁ? ଲକ୍ଷ୍ମୀ ଯାହାକୁ ଧରୁଛନ୍ତି, କହିଲେ ସିଏ ଯଦି ଶିବ ହେଇଥିବେ? ଆଉ ପରସ୍ପର ଯଦି ଅନ୍ୟ କାହାକୁ ଧରିଲେ? କହିଲେ ଭଲା ଅଡୁଆରେ ପକେଇଲା ଇଏ, ଅଡୁଆରେ ପଡ଼ିଗଲେ। ଏବେ ଲକ୍ଷ୍ମୀ କହିଲେ ମା ପାର୍ବତୀଙ୍କି, ତୁମେ ତ ଆଗେ ଲାଗିଥିଲ, ବର୍ତ୍ତମାନ କୁହ ଏ ତିନି ଜଣ ବଡ଼ କେମିତି ହେବେ? ନା ଆମେ ଆମକୁ ହାରିବାକୁ ପଡ଼ିବ ଆ ପାଖରେ। ତିନି ଜଣ ଯାକ ସମର୍ପଣ କରି ଭୁଲ ମାଗିଲେ। କହିଲେ ହେଇ ସତୀ ଅନୁସୟା, ତତେ ଯେଉଁ ଆମେ ପରୀକ୍ଷା କରୁଥିଲୁ, ତୁ ସତୀପଣରେ ପତିବ୍ରତା ନାରୀ ହିସାବରେ ଆମେ ତତେ ସମ୍ମାନ ଦେଉଛୁ, ତୁ ଶ୍ରେଷ୍ଠ ହେଲୁ, ଆମେ ହାରିଗଲୁ। କିନ୍ତୁ ଆମ ସ୍ୱାମୀମାନଙ୍କୁ ଟିକେ ବଡ଼ କରିଦେ, ତୁ ମୂଳ ରୂପକୁ ନେଇ ଆସେ। ସତୀ ଅନୁସୟା ଯାହାକୁ ଛୁଇଁଲେ, ସେ ଜାଣିଛନ୍ତି ଇଏ ହେଲେ ଶିବ, ନିଅ ମା ପାର୍ବତୀ, ଇଏ ହେଲେ ଭଗବାନ ବିଷ୍ଣୁ, ନିଅ ମା ଲକ୍ଷ୍ମୀ, ଇଏ ହେଲେ ଭଗବାନ ବ୍ରହ୍ମା, ନିଅ ମା ସରସ୍ୱତୀ, କହି ତିନି ଜଣଙ୍କୁ ଦେଇଦେଲେ। ସାଙ୍ଗେ ସାଙ୍ଗେ ବଡ଼ ହେଇଗଲେ ତିନି ଜଣ। ଆଶୀର୍ବାଦ ଦେଇଦେଲେ, କହିଲେ ଯାହା ହଉ ଆଜି ପୁତ୍ର ରୂପରେ ପାଇ ମୁଁ ଖୁସି ହେଲି। ନା ତମର ପତିବ୍ରତା ଧର୍ମ ଯୁଗେ ଯୁଗେ ଅମର ରହିଲା। ସ୍ୱାମୀକି ଯିଏ କାୟ ମନ ବାକ୍ୟରେ ପୂଜା କରୁଥାଏ, ତାର ଏତେ ତପସ୍ୟା ହେଇଯାଏ, ଏତେ ତାର ତପଶକ୍ତି ଥାଏ, ତାକୁ କେହି ବି ଅନେଇଲେ ସେ ଜଳିକିରି ପୋଡ଼ିକିରି ଧ୍ୱଂସ ହେଇଯିବ। କିନ୍ତୁ ଆଜି ଟିକେ ସେଇଟାରେ କମି ରହିଛି। ଖାଲି ସ୍ୱାମୀକି ପୂଜା କରିବା ଦୂରର କଥା, ଦୈନିକ ପ୍ରଣାମ କରିବା ପାଇଁ ବି ଆମକୁ କଷ୍ଟ। ଦର୍ଶକ ବନ୍ଧୁ, କିଛି ଆମେ କରିବା କି ନ କରିବା, ବିଶେଷ କରି ମା ମାନେ କିଛି କରନ୍ତୁ ନ କରନ୍ତୁ, କମ୍ ସେ କମ୍ ଦୈନିକ ସ୍ୱାମୀକି ଗୋଟେ ଲମ୍ବା ଚଉଡ଼ା ପ୍ରଣାମ ଟିକେ କରନ୍ତୁ। ଆଉ ସ୍ୱାମୀମାନେ ଆପଣ ଆଉ କିଛି ହାର ମାଳ ଶାଢ଼ୀ ନ ଦିଅନ୍ତୁ ପଛେ, ଆଶୀର୍ବାଦଟା ଦିଅନ୍ତୁ, ଅଖଣ୍ଡ ସୌଭାଗ୍ୟବତୀ ହଉ। ତାହେଲେ ଦୁଇ ଜଣଙ୍କର ଯେଉଁ ଗାଡ଼ି, ସଂସାର ରୂପ ଗାଡ଼ି ପୁରା ଘାଇଁ ଘାଇଁ ଚାଲିବ। ତେଣୁ ଆପଣମାନେ ବି ଖୁସିରେ ରହନ୍ତୁ, ଦାମ୍ପତ୍ୟ ଜୀବନ ସୁଖ ମଙ୍ଗଳମୟ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ପତି ପତ୍ନୀ ମାନେ ଖୁସିରେ ଥାଆନ୍ତୁ, ପତି ଆଉ ପତ୍ନୀ ଉଭୟ ପରସ୍ପରକୁ ସ୍ନେହ ପ୍ରେମରେ ବାନ୍ଧି ରଖନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।